ଜହନ 1:1 ଲେଖା ଯାଇଛି, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। ଆଉ ସେହି ଜହନ 1:14 ପଦରେ ଏହା ଲେଖାଯାଇଛି, ଆଉ ସେହି ବାକ୍ୟ ଦେହବନ୍ତ ହେଲେ, ପୁଣି ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମମାନଙ୍କ ମଧ୍ୟରେ ବାସ କଲେ। ତ ଏହି ସବୁ ବିଷୟ ପ୍ରଭୁ ଯୀଶୁଙ୍କ ବିଷୟରେ କୁହାଯାଇଛି, ଏହା ଆମେ ଭଲରେ ଜାଣୁ। ତ ପ୍ରଭୁ ଯୀଶୁ ଈଶ୍ୱର ଅଟନ୍ତି ଏବଂ ଆମମାନଙ୍କ ପାଇଁ ସେ ଦେହ ଧାରଣ କଲେ, ଯେପରିକି ମନୁଷ୍ୟ ଜାତିକୁ ପାପରୁ ମୁକ୍ତ କରି ପବିତ୍ର ପରମେଶ୍ୱରଙ୍କର ପୁଣି ଥରେ ସନ୍ତାନର ଯୋଗ୍ୟ କରିବା ପାଇଁ ସେ ଜନ୍ମଗ୍ରହଣ କଲେ ଓ ଆମମାନଙ୍କ ସହିତ ବାସ କଲେ। ତ କେବଳ ପ୍ରଭୁ ଯୀଶୁ ଯେ ଜନ୍ମଗ୍ରହଣ କଲେ ତାହା ନୁହେଁ, କିନ୍ତୁ ଅନେକେ ଯେଉଁମାନେ କି ଈଶ୍ୱର ନାମରେ ପରିଚିତ ଏହି ପୃଥିବୀରେ ମନୁଷ୍ୟ ଭାବରେ ଜନ୍ମଗ୍ରହଣ କଲେ ଏବଂ ନିଜକୁ ଈଶ୍ୱର ବୋଲି ପରିଚୟ ଦେଲେ। କିନ୍ତୁ ଯଦି ଆମେ ସେମାନଙ୍କ ଜୀବନକୁ ଓ ଯୀଶୁ ଖ୍ରୀଷ୍ଟଙ୍କ ଜୀବନକୁ ତୁଳନା କରିବା, ତାହେଲେ ଏହା ସମ୍ପୂର୍ଣ୍ଣ ରୂପେ ଆମମାନଙ୍କୁ ଭିନ୍ନ ଦେଖାଯିବ। ଆଉ ପ୍ରଭୁ ଯୀଶୁଙ୍କ ଜୀବନ ସେ ସମସ୍ତଙ୍କ ଠାରୁ ପୃଥକ ଅଟେ, ଏହା ଆମେ ଜାଣିପାରିବା। ତ ବର୍ତ୍ତମାନ ଆମେ 5ଟି ବିଷୟକୁ ଦେଖିବା ଓ ଜାଣିବା ଯେ ପ୍ରଭୁ ଯୀଶୁ କାହିଁକି ଈଶ୍ୱର ଅଟନ୍ତି ଓ ସମସ୍ତ ଈଶ୍ୱରଙ୍କ ଠାରୁ ଭିନ୍ନ ଅଟନ୍ତି। ତ ପ୍ରଥମ ବିଷୟ ହେଉଛି ପ୍ରଭୁ ଯୀଶୁ ମୃତ୍ୟୁକୁ ଜୟ କଲେ। ତ ଯଦି ଆମେ ପ୍ରଥମ କରନ୍ଥୀୟ 15:3 ଓ 4 ଦେଖିବା, ତ ସେଠାରେ ପାଉଲ କହନ୍ତି, କାରଣ ଯେଉଁ ଯେଉଁ ଶିକ୍ଷା ମୁଁ ପାଇଥିଲି ସେଥିମଧ୍ୟରୁ ଏହି ପ୍ରଧାନ ଶିକ୍ଷା ତୁମମାନଙ୍କୁ ପ୍ରଦାନ କରିଥିଲି, ଯଥା ଖ୍ରୀଷ୍ଟ ଶାସ୍ତ୍ର ଅନୁସାରେ ଆମମାନଙ୍କ ପାପ ନିମନ୍ତେ ମୃତ୍ୟୁ ଭୋଗ କଲେ, ସମାଧି ପ୍ରାପ୍ତ ହେଲେ, ଶାସ୍ତ୍ର ଅନୁସାରେ ତୃତୀୟ ଦିବସରେ ଉତ୍ଥିତ ହେଲେ। ଏବଂ ତାହାର ତଳକୁ ପାଉଲ ଆଉ ମଧ୍ୟ କହନ୍ତି ଯେ ପ୍ରଭୁ ଯୀଶୁ ପୁନରୁତ୍ଥାନ ଉତ୍ତାରେ ଆପଣା ଶିଷ୍ୟମାନଙ୍କୁ ଏବଂ 500ରୁ ଅଧିକ ଲୋକଙ୍କୁ ଦର୍ଶନ ଦେଲେ ଏବଂ ଯୀଶୁ ତାଙ୍କୁ ଅର୍ଥାତ୍ ପାଉଲଙ୍କୁ ମଧ୍ୟ ଦର୍ଶନ ଦେଇଥିଲେ। ତ ଏହି ସମସ୍ତ ବିଷୟ ସେଇ ପାଉଲ କହୁଛନ୍ତି ଯେ କି ପୂର୍ବ ସମୟରେ ପ୍ରଭୁ ଯୀଶୁଙ୍କ ଉପରେ ବିଶ୍ୱାସ କରୁଥିବା ଲୋକମାନଙ୍କୁ ବନ୍ଦୀଗୃହରେ ନିକ୍ଷେପ କରୁଥିଲେ। ଏହା ବ୍ୟତୀତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ମୃତ୍ୟୁରୁ ଜୀବିତ ଅଟନ୍ତି, ଏହା ତାଙ୍କ ଶୂନ୍ୟ କବର ମଧ୍ୟ ସାକ୍ଷ୍ୟ ସ୍ୱରୂପ ଅଟେ, କାରଣ ତାଙ୍କ କବର ଆଜି ମଧ୍ୟ ଶୂନ୍ୟ ଅଛି। ଆଉ ଆମମାନଙ୍କ ବିଶ୍ୱାସର ମୂଳ ଆଧାର ମଧ୍ୟ ଏହା ଅଟେ ଯେ ପ୍ରଭୁ ଯୀଶୁ ମୃତ୍ୟୁକୁ ଜୟ କରିଅଛନ୍ତି, ଯେପରିକି ସେହି ପ୍ରଥମ କରନ୍ଥୀୟ 15:14 ପାଉଲ ଆଉ ମଧ୍ୟ କହନ୍ତି, ଆଉ ଯଦି ଖ୍ରୀଷ୍ଟ ଉତ୍ଥିତ ହୋଇନାହାନ୍ତି ତେବେ ଆମମାନଙ୍କ ପ୍ରଚାର ବୃଥା, ତୁମମାନଙ୍କ ବିଶ୍ୱାସ ମଧ୍ୟ ବୃଥା। ତ ଆମେ ପ୍ରଭୁ ଯୀଶୁଙ୍କ ଠାରେ ଏଥିପାଇଁ ବିଶ୍ୱାସ କରୁଅଛୁ, ତାଙ୍କୁ ଈଶ୍ୱର ବୋଲି ଏଥିପାଇଁ କହୁଅଛୁ, କାରଣ ସେ ମୃତ୍ୟୁକୁ ପରାସ୍ତ କରିଅଛନ୍ତି। ତ ପ୍ରଭୁ ଯୀଶୁ ମୃତ ହେଲେ ଆଉ ମୃତ୍ୟୁରୁ ପୁନରୁତ୍ଥିତ ହେଲେ, କିନ୍ତୁ ଯୀଶୁଙ୍କ ବ୍ୟତୀତ ଆଉ କେହି ମଧ୍ୟ ମୃତ୍ୟୁରୁ ଉଠି ନାହାନ୍ତି ଆଉ ସେମାନଙ୍କର ଶବ ଆଜି ପର୍ଯ୍ୟନ୍ତ କବରରେ ପଡ଼ି ରହିଅଛି। ତ ଏହିପରି ଭାବରେ ପ୍ରଭୁ ଯୀଶୁ ମୃତ୍ୟୁକୁ ଜୟ କରିଥିବାରୁ ସେ ଈଶ୍ୱର ଅଟନ୍ତି ଓ ସମସ୍ତଙ୍କ ଠାରୁ ଭିନ୍ନ ଅଟନ୍ତି। ଆଉ ଦ୍ୱିତୀୟ ବିଷୟ ହେଉଛି ଯୀଶୁଙ୍କ ନିଷ୍ପାପ ଜୀବନ। ପ୍ରଭୁ ଯୀଶୁ ନିଜର ସମ୍ପୂର୍ଣ୍ଣ ଜୀବନରେ କୌଣସି ପାପ କରିନଥିଲେ, ସେ ନିଷ୍ପାପ ଜୀବନ ଯାପନ କରିଥିଲେ। ଆଉ ପ୍ରଭୁ ଯୀଶୁଙ୍କର କ୍ରୁଶାର୍ପିତ ପୂର୍ବରୁ ଅନେକ ଲୋକଙ୍କ ଦ୍ୱାରା ତାହାଙ୍କର ବିଚାର କରାଗଲା, ଯେପରିକି ପିଲାତଙ୍କ ଦ୍ୱାରା, ରାଜା ହେରୋଦଙ୍କ ଦ୍ୱାରା, ମହାଯାଜକମାନଙ୍କ ଦ୍ୱାରା। ଆଉ ମହାଯାଜକଙ୍କ ସମ୍ମୁଖରେ ଯୀଶୁଙ୍କ ବିରୁଦ୍ଧରେ ଅନେକ ଲୋକ ଅନେକ ଦୋଷ ମଧ୍ୟ ଲଗାଇଲେ, କିନ୍ତୁ କେହି କୌଣସି ଏକ ଦୋଷକୁ ପ୍ରମାଣ ସିଦ୍ଧ କରିପାରିଲେ ନାହିଁ। ଯେପରିକି ମାଥ୍ୟୁ 26:59 ଓ 60 ଲେଖାଯାଇଛି, ଇତିମଧ୍ୟରେ ପ୍ରଧାନ ଯାଜକମାନେ ଓ ସମସ୍ତ ମହାସଭା ଯୀଶୁଙ୍କୁ ବଧ କରିବା ନିମନ୍ତେ ତାଙ୍କ ବିରୁଦ୍ଧରେ ମିଥ୍ୟା ସାକ୍ଷ୍ୟ ଖୋଜିବାକୁ ଲାଗିଲେ, ଆଉ ଅନେକ ମିଥ୍ୟା ସାକ୍ଷୀ ବାହାରିଲେ ସୁଦ୍ଧା ସେମାନେ କିଛି ପାଇଲେ ନାହିଁ। ଆଉ ଏପରିକି ପିଲାତ ମଧ୍ୟ ନିଜ ହାତ ଜଳରେ ଧୋଇଦେଲେ, କାରଣ ସେ ଜାଣିଲେ ଯେ ଯୀଶୁ ନିର୍ଦ୍ଦୋଷ ଅଟନ୍ତି। ଯୀଶୁଙ୍କୁ କେବଳ ଏଥିପାଇଁ ହିଁ କ୍ରୁଶରେ ଚଢ଼ାଗଲା, କାରଣ ସେ ନିଜକୁ ଈଶ୍ୱର ବୋଲି କହିଥିଲେ, ଅର୍ଥାତ୍ ସେ ଯାହା ଥିଲେ ସେହି କାରଣ ସକାଶୁ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଗଲା। ଆଉ ପ୍ରଥମ ପିତର 2:22 ଲେଖାଯାଇଛି, ସେ କୌଣସି ପାପ କଲେ ନାହିଁ, କିମ୍ବା ତାଙ୍କ ମୁଖରେ କୌଣସି ଛଳ କଥା ନଥିଲା। ଆଉ ଲୁକ 23:41 ମଧ୍ୟ ଯୀଶୁଙ୍କ ସହିତ କ୍ରୁଶରେ ଟଙ୍ଗା ଯାଇଥିବା ଏକ ଚୋର ମଧ୍ୟ ଯୀଶୁଙ୍କ ବିଷୟରେ କହିଲା, ଆଉ ଆମ୍ଭେମାନେ ସିନା ନ୍ୟାୟ ଭାବରେ ଦଣ୍ଡ ଭୋଗୁଅଛୁ, କାରଣ ଆମ୍ଭେମାନେ ନିଜ ନିଜ କର୍ମର ସମୁଚିତ ଫଳ ପାଉଅଛୁ, କିନ୍ତୁ ଏହି ବ୍ୟକ୍ତି କୌଣସି ଦୋଷ କରିନାହାନ୍ତି। ତ ପ୍ରଭୁ ଯୀଶୁ କୌଣସି ପାପ ବା ଦୋଷ କରିନଥିଲେ, କିନ୍ତୁ ଯଦି ଆମେ ଯୀଶୁଙ୍କ ବ୍ୟତୀତ ଅନ୍ୟମାନଙ୍କ ଜୀବନକୁ ଦେଖିବା, ତ ସେମାନଙ୍କ ଜୀବନରେ ଅନେକ ପାପ ଓ ଦୋଷ ଦେଖିବାକୁ ମିଳିବ।
ଯେପରିକି ଚୋରି, ବ୍ୟଭିଚାର, ମିଥ୍ୟା, ପ୍ରଲୋଭନ ଇତ୍ୟାଦି। ତ ଯେଉଁମାନଙ୍କ ମଧ୍ୟରେ ପାପର ସ୍ୱଭାବ ଦେଖା ଦେଇଥାଏ ସେମାନେ ଈଶ୍ୱର ନୁହନ୍ତି, ସେମାନେ ଆମମାନଙ୍କ ସଦୃଶ୍ୟ ଏକ ସାଧାରଣ ମନୁଷ୍ୟ ଅଟନ୍ତି, କାରଣ ଈଶ୍ୱର ସମ୍ପୂର୍ଣ୍ଣ ରୂପେ ପବିତ୍ର ଅଟନ୍ତି। ତ ଏହି ପ୍ରକାରେ ପ୍ରଭୁ ଯୀଶୁ ନିଷ୍ପାପ ଜୀବନ ଯାପନ କରିଥିବାରୁ ସେ ଈଶ୍ୱର ଅଟନ୍ତି ଓ ସମସ୍ତଙ୍କ ଠାରୁ ଭିନ୍ନ ଅଟନ୍ତି। ତ ତୃତୀୟ ବିଷୟ ହେଉଛି ଯୀଶୁଙ୍କ ଅନେକ ଅଦ୍ଭୁତ ଆଶ୍ଚର୍ଯ୍ୟ କର୍ମ। ଏହି ପୃଥିବୀରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅନେକ ଆଶ୍ଚର୍ଯ୍ୟ କର୍ମ କରିଥିଲେ, ଆଉ ସେ ଆଶ୍ଚର୍ଯ୍ୟ କର୍ମ ଏତେ ଅଟେ ଯେ ତାହା ଗଣନା କରିବା ମଧ୍ୟ ଅସମ୍ଭବ ଅଟେ। ଯେପରିକି ପ୍ରଭୁ ଯୀଶୁ ଅନେକ ରୋଗୀଙ୍କୁ ସୁସ୍ଥ କଲେ, ଅନ୍ଧମାନଙ୍କୁ ଚକ୍ଷୁ ପ୍ରଦାନ କଲେ, ମୂକମାନଙ୍କୁ କଥା କହିବାର ଶକ୍ତି ଦେଲେ, ଝୋଟାମାନଙ୍କୁ ଚାଲିବାର ଶକ୍ତି ଦେଲେ, 38 ବର୍ଷର ପକ୍ଷାଘାତୀ ରୋଗୀକୁ ସୁସ୍ଥ କଲେ, 12 ବର୍ଷର ରକ୍ତସ୍ରାବୀ ସ୍ତ୍ରୀକୁ ସୁସ୍ଥ କଲେ, ମୃତମାନଙ୍କୁ ଜୀବିତ କଲେ, ଏପରିକି ଲାଜାର ଯିଏକି 4 ଦିନର ମୃତ ଥିଲା, ଯିଏକି ବାସି ହୋଇଯାଇଥିଲା, ତାହାକୁ ମଧ୍ୟ ସେ ଜୀବିତ କଲେ। ସେ ଅନେକ ଦୁଷ୍ଟ ଆତ୍ମା ଓ ଭୂତଗ୍ରସ୍ତ ମାନଙ୍କୁ ଠିକ କଲେ। 5ଟି ରୋଟି ଓ 2ଟି ମାଛକୁ 5000 ଲୋକଙ୍କୁ ଓ 7ଟି ରୋଟିକୁ 4000 ଲୋକଙ୍କୁ ଖାଇବାକୁ ଦେଲେ। ପ୍ରଭୁ ଯୀଶୁ ପବନକୁ ଧମକ ଦେବାରୁ ପବନ ଥମିଗଲା, ପୁଣି ସେ ପାଣିରେ ମଧ୍ୟ ଚାଲିଥିଲେ। ତ ଏହିପରି ଅନେକ ଆଶ୍ଚର୍ଯ୍ୟ କର୍ମ ପ୍ରଭୁ ଯୀଶୁ ଏହି ପୃଥିବୀରେ କରିଥିଲେ। ଆଉ ପ୍ରଭୁ ଯୀଶୁ ସମସ୍ତ ପ୍ରକାର ଆଶ୍ଚର୍ଯ୍ୟ କର୍ମକୁ ୱାନ୍ ଟଚ୍ ଆଣ୍ଡ ୱାନ୍ ୱାର୍ଡରେ କରୁଥିଲେ, ଅର୍ଥାତ୍ ସେ ପ୍ରତ୍ୟେକ ଆଶ୍ଚର୍ଯ୍ୟ କର୍ମ କରିବା ପାଇଁ ଗୋଟିଏ କଥାକୁ ବାରମ୍ବାର ରିପିଟ୍ କରି କହୁନଥିଲେ। ସେ ଯାହା କହୁଥିଲେ ଥରେ ମାତ୍ର କହୁଥିଲେ ଏବଂ ତାହା ସଫଳ ହେଉଥିଲା। କିନ୍ତୁ ଯଦି ଆମେ ଯୀଶୁଙ୍କ ବ୍ୟତୀତ ଅନ୍ୟମାନଙ୍କ ଜୀବନକୁ ଦେଖିବା, ଯେଉଁମାନେ କି ନିଜକୁ ଈଶ୍ୱର ବୋଲି ଦେଖାନ୍ତି, ସେମାନଙ୍କ ଦ୍ୱାରା ଏମିତି ଗୋଟିଏ ମଧ୍ୟ ଆଶ୍ଚର୍ଯ୍ୟ କର୍ମ ହୋଇନାହିଁ ଯେପରି ଆଶ୍ଚର୍ଯ୍ୟ କର୍ମ ପ୍ରଭୁ ଯୀଶୁ ଏହି ପୃଥିବୀରେ କଲେ। ତ ଯୀଶୁଙ୍କ ଏହିପରି ଆଶ୍ଚର୍ଯ୍ୟ କର୍ମ ଦ୍ୱାରା ଆମେ ଜାଣିପାରିବା ଯେ ପ୍ରଭୁ ଯୀଶୁ ହିଁ ଈଶ୍ୱର ଅଟନ୍ତି ଓ ସବୁ ଈଶ୍ୱରଙ୍କ ଠାରୁ ଭିନ୍ନ ଅଟନ୍ତି। ଆଉ ଚତୁର୍ଥ ବିଷୟ ହେଉଛି ପ୍ରଭୁ ଯୀଶୁ ପାପ କ୍ଷମାକାରୀ, ପରିତ୍ରାଣଦାତା ଓ ସ୍ୱର୍ଗ ଯିବାର એકમાત્ર ପଥ ଅଟନ୍ତି। ତ ଅନେକ ଏହି ପୃଥିବୀରେ ଆସି ଲୋକମାନଙ୍କୁ କହିଲେ ଯେ ମନୁଷ୍ୟ କେବଳ ଧର୍ମକର୍ମ ଦ୍ୱାରା ଉଦ୍ଧାର ବା ମୋକ୍ଷ ପାଇପାରିବ ଓ ସ୍ୱର୍ଗକୁ ଯାଇପାରିବ, କିନ୍ତୁ ଏ ବିଷୟକୁ ନେଇ ସେମାନେ ମଧ୍ୟ 100% ସିଓର ନଥିଲେ। କିନ୍ତୁ ପ୍ରଭୁ ଯୀଶୁଙ୍କ ଶିକ୍ଷା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା, କାରଣ ସେ ନିଜକୁ ହିଁ ଉଦ୍ଧାରକର୍ତ୍ତା ବା ତ୍ରାଣକର୍ତ୍ତା ରୂପେ ଦର୍ଶାଇଲେ ଏବଂ ସେ ନିଜକୁ ହିଁ ସ୍ୱର୍ଗ ଯିବାର ପଥ କହିଲେ, ଯାହା ଆମେ ଜହନ 14:6ରେ ଦେଖିପାରିବା, ଯେଉଁଠାରେ ଲେଖାଯାଇଛି, ଯୀଶୁ ତାଙ୍କୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ଆଉ ଏହା କେବଳ ତାଙ୍କ ଉପରେ ବିଶ୍ୱାସ କରିବା ଦ୍ୱାରା ହିଁ ସମ୍ଭବ ଅଟେ ବୋଲି କହିଲେ। ଯେପରିକି ଜହନ 3:14ରେ ପ୍ରଭୁ ଯୀଶୁ କହନ୍ତି, ପୁଣି ମୂଷା ଯେ ପ୍ରକାର ପ୍ରାନ୍ତରରେ ପିତ୍ତଳର ଏକ ସର୍ପକୁ ଊର୍ଦ୍ଧ୍ୱକୁ ଉଠାଇଥିଲେ, ମନୁଷ୍ୟପୁତ୍ର ଅବଶ୍ୟ ସେହି ପ୍ରକାର ଊର୍ଦ୍ଧ୍ୱକୁ ଉଠାଯିବେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ତ ଯେ ଅନନ୍ତ ଜୀବନ ଦେଇପାରିଥାଏ ସେ ହିଁ ପ୍ରକୃତରେ ଉଦ୍ଧାରକର୍ତ୍ତା ବା ତ୍ରାଣକର୍ତ୍ତା ଅଟନ୍ତି। କିନ୍ତୁ ଯେ କେବଳ କର୍ମର ଭରସାରେ ମନୁଷ୍ୟକୁ ଛାଡ଼ି ଦେଇଥାଏ ସେ କୌଣସି ରୂପରେ ଉଦ୍ଧାରକର୍ତ୍ତା ବା ତ୍ରାଣକର୍ତ୍ତା ହୋଇପାରିବ ନାହିଁ। ଏହା ବ୍ୟତୀତ ପ୍ରଭୁ ଯୀଶୁ ପାପ କ୍ଷମାକାରୀ ମଧ୍ୟ ଅଟନ୍ତି। ପ୍ରଭୁ ଯୀଶୁ ଆପଣ ରକ୍ତ ଝରାଇଲେ, ଯେପରିକି ସେହି ରକ୍ତ ଦ୍ୱାରା ସମସ୍ତ ମନୁଷ୍ୟ ଜାତିର ପାପ କ୍ଷମା ହୋଇପାରିବ। ଯେପରିକି ମାଥ୍ୟୁ 26:27 ଓ 28ରେ ଲେଖାଯାଇଛି, ପୁଣି ସେ ପାନପାତ୍ର ଘେନି ଧନ୍ୟବାଦ କଲେ ଓ ସେମାନଙ୍କୁ ଦେଇ କହିଲେ, ଏଥିରୁ ସମସ୍ତେ ପାନ କର, କାରଣ ଯେଉଁ ନିୟମର ରକ୍ତ ଅନେକଙ୍କ ପାପ କ୍ଷମା ଉଦ୍ଦେଶ୍ୟରେ ପାତିତ ହେଉଅଛି, ଏ ମୋହର ସେହି ରକ୍ତ। ତ କ୍ରୁଶରେ ପ୍ରଭୁ ଯୀଶୁଙ୍କ ଝରାଇଥିବା ରକ୍ତ ଦ୍ୱାରା ଆମ ସମସ୍ତଙ୍କର ପାପ କ୍ଷମା ହୋଇଅଛି, ଆଉ ପ୍ରଭୁ ଯୀଶୁଙ୍କ ଦ୍ୱାରା ହିଁ ଆମେ ସମସ୍ତେ ପରିତ୍ରାଣ ପାଇପାରିବା ଓ କେବଳ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ହିଁ ଆମେ ସମସ୍ତେ ସ୍ୱର୍ଗକୁ ଯାଇପାରିବା। କିନ୍ତୁ ଅନ୍ୟମାନଙ୍କ ଠାରେ ପ୍ରଭୁ ଯୀଶୁଙ୍କ ତୁଲ୍ୟ ଏହି ସମସ୍ତ ଅଧିକାରର ବିଷୟ ଦେଖିବାକୁ ମିଳିନଥାଏ। ତ ଏହି ପ୍ରକାରେ ପ୍ରଭୁ ଯୀଶୁ କ୍ଷମାକାରୀ, ଉଦ୍ଧାରକର୍ତ୍ତା ଓ ସ୍ୱର୍ଗର ପଥ ଥିବାରୁ ସେ ଈଶ୍ୱର ଅଟନ୍ତି ଓ ସମସ୍ତଙ୍କ ଠାରୁ ଭିନ୍ନ ଅଟନ୍ତି। ଆଉ ପଞ୍ଚମ ବା ଅନ୍ତିମ ବିଷୟ ହେଉଛି ପ୍ରଭୁ ଯୀଶୁଙ୍କ ଦ୍ୱିତୀୟ ଆଗମନ। ଆଜିର ସମୟରେ ପ୍ରତ୍ୟେକ ଖ୍ରୀଷ୍ଟିଆନ ଯୀଶୁଙ୍କ ଦ୍ୱିତୀୟ ଆଗମନର ଅପେକ୍ଷାରେ ଅଛନ୍ତି। ଆଉ ବାଇବେଲରେ ଯୀଶୁ ଖ୍ରୀଷ୍ଟ ଏହା ସ୍ପଷ୍ଟ ରୂପେ ଜଣାଇଛନ୍ତି ଯେ ତାଙ୍କ ଆଗମନ ନିଶ୍ଚୟ ହେବ। ଏହା ବ୍ୟତୀତ ବାଇବେଲରେ ଏହା ମଧ୍ୟ ଜଣାଇ ଦିଆଯାଇଛି ଯେ ଯୀଶୁଙ୍କ ଆଗମନ କିପରି ହେବ, ତାଙ୍କ ଆଗମନ ସମୟର କ'ଣ ସବୁ ଲକ୍ଷଣ ଥିବ ଏବଂ ତାଙ୍କ ଆଗମନ ପରେ 1000 ବର୍ଷର ରାଜତ୍ୱ ଏବଂ ଅନ୍ତିମ ବିଚାର ଆଉ ଅନନ୍ତକାଳୀନ ରାଜ୍ୟ ଇତ୍ୟାଦି ଅନେକ ବିଷୟ
ବାଇବେଲରେ ସ୍ପଷ୍ଟ ରୂପରେ ଦର୍ଶାଇ ଦିଆଯାଇଅଛି, ଯାହା ଅନ୍ୟ କୌଣସି ସ୍ଥାନରେ ଏତେ ସ୍ପଷ୍ଟ ଭାବରେ କୌଣସି ଈଶ୍ୱରଙ୍କ ବିଷୟରେ ଲେଖାଯାଇ ନାହିଁ। ଆଉ ପ୍ରଭୁ ଯୀଶୁ ଯେପରି ନିଜର ଦ୍ୱିତୀୟ ଆଗମନ ବିଷୟରେ ପ୍ରତିଜ୍ଞା କରିଛନ୍ତି, ସେହିପରି ପ୍ରତିଜ୍ଞା ଅନ୍ୟ କେହି ମଧ୍ୟ କରିନାହାନ୍ତି। ଆଉ ପ୍ରଭୁ ଯୀଶୁଙ୍କ ପରି ଏହି ପୃଥିବୀରେ ଆଉ କାହାର ମଧ୍ୟ ଆଗମନ ହେବ ନାହିଁ। ତ ପ୍ରକାଶିତ ବାକ୍ୟ 1:17ରେ ଜହନ କହନ୍ତି, ଦେଖ ସେ ମେଘମାଲାରେ ଆଗମନ କରୁଅଛନ୍ତି, ପ୍ରତ୍ୟେକ ଚକ୍ଷୁ ତାଙ୍କୁ ଦର୍ଶନ କରିବ, ଯେଉଁମାନେ ତାହାଙ୍କୁ ବିନ୍ଧିଥିଲେ ସେମାନେ ମଧ୍ୟ ଦର୍ଶନ କରିବେ, ଆଉ ପୃଥିବୀର ସମସ୍ତ ଗୋଷ୍ଠୀ ତାହାଙ୍କ ଆଗମନ ସକାଶେ ବିଳାପ କରିବେ। ତ ଯୀଶୁଙ୍କ ଆଗମନ ବିଷୟରେ ପ୍ରଭୁ ଯୀଶୁ ନିଜେ କହିଛନ୍ତି, ସ୍ୱର୍ଗଦୂତମାନେ କହିଛନ୍ତି, ତାଙ୍କ ଶିଷ୍ୟମାନେ ଏବଂ ଅନେକ ଭବିଷ୍ୟତ ବକ୍ତାମାନେ ମଧ୍ୟ ସାକ୍ଷ୍ୟ ଦେଇଛନ୍ତି ଯେ ପ୍ରଭୁ ଯୀଶୁ ଦ୍ୱିତୀୟ ଆଗମନ କରିବେ। କିନ୍ତୁ ପ୍ରଭୁ ଯୀଶୁଙ୍କ ବ୍ୟତୀତ ଅନ୍ୟ କାହା ବିଷୟରେ ନିଜର ଆଗମନର ଏପରି କୌଣସି ସାକ୍ଷ୍ୟ ଦିଆଯାଇ ନାହିଁ। ତ ଯଦି ଆମେ ଏହି ସମସ୍ତ ବିଷୟକୁ ଦେଖିବା, ତ ଆମେ ଜାଣିପାରିବା ଯେ ପ୍ରଭୁ ଯୀଶୁ ହିଁ ଈଶ୍ୱର ଅଟନ୍ତି ଓ ସମସ୍ତଙ୍କ ଠାରୁ ଭିନ୍ନ ଅଟନ୍ତି। ତ ଏହା ଥିଲା କିଛି 5ଟି ବିଷୟ ଯାହା ଯୀଶୁଙ୍କୁ ସମସ୍ତଙ୍କ ଠାରୁ ଭିନ୍ନ ଓ ଯୀଶୁଙ୍କୁ ଈଶ୍ୱର ବୋଲି ପ୍ରମାଣିତ କରିଥାଏ। କାରଣ ସେ ମୃତ୍ୟୁକୁ ଜୟ କରିଅଛନ୍ତି, ସେ ନିଷ୍ପାପ ଜୀବନଯାପନ କରିଥିଲେ, ସେ ଅନେକ ଅଦ୍ଭୁତ ଆଶ୍ଚର୍ଯ୍ୟ କର୍ମ କରିଥିଲେ, ସେ ଉଦ୍ଧାରକର୍ତ୍ତା ଓ ସ୍ୱର୍ଗର ପଥ ଅଟନ୍ତି ଏବଂ ସେ ଦ୍ୱିତୀୟ ଆଗମନ କରିବେ। ତ ଏହି ପ୍ରକାର କର୍ମ କେବଳ ଈଶ୍ୱର ହିଁ କରିପାରନ୍ତି, ଅନ୍ୟ କେହି କରିପାରେ ନାହିଁ। ଆଉ ଏହା ଆମମାନଙ୍କୁ ପ୍ରମାଣ ଦିଏ ଯେ ଯୀଶୁ ହିଁ ଈଶ୍ୱର ଅଟନ୍ତି। ତ ଆଜି ପାଇଁ ଏତିକି, ପୁଣି ସାକ୍ଷାତ ହେବ ଆଉ ଏକ ଭିଡ଼ିଓରେ। ଧନ୍ୟବାଦ।